ରାହୁଲ ଗାନ୍ଧୀ ଅବସ୍ଥା ପୁରା ବ୍ୟାପି ଯାଇଛି, ପବନ ଭଳି ଆହୁଆ ହେଇଛି। ମୁଁ ଯାଇଥିଲି ଚାରି ଦିନ କାଳ, ଲୋକ ଦୌଡ଼ି ଆସିଛନ୍ତି ତାଙ୍କୁ ଦେଖିବା ପାଇଁ, ଗଳିକନ୍ଦରେ ଆସି ଠିଆ ହେଇକି ଦେଖିଛନ୍ତି ହଜାର ହଜାର ସଂଖ୍ୟାରେ। ରାହୁଲ ଗାନ୍ଧୀଙ୍କ ଟୁର୍ଟା ଖୁବ୍ ବଢ଼ିଆ ଇମ୍ପାକ୍ଟ ପକାଇଛି। ଏପଟେ ପୋଷ୍ଟାଲରେ ଖଗଡ଼େ ଯେଉଁ ଆସିଲେ, ଆମେ ଲକ୍ଷ ଲୋକ ଏକାଠି ହେଇଗଲୁ, ଇଆଡ଼େ ଖଗଡ଼େ, ସିଆଡ଼େ ରାହୁଲ ଗାନ୍ଧୀ, ଇଆଡ଼େ ଅଜୟ କୁମାର ଆସିକି ଯେଉଁ ଘାଣ୍ଟୁଛନ୍ତି, କଂଗ୍ରେସକୁ ସଂଗଠିତ କରୁଛନ୍ତି। କଂଗ୍ରେସର ବଢ଼ିଆ ରେଜଲ୍ଟ ହେବ, 2024 ସରକାର କରିବ। ରାହୁଲ ଗାନ୍ଧୀ ଇଆଡ଼େ କାହିଁକି ଆସିଲେନି? ଆସିବେ, ଇଲେକ୍ସନ୍ ପାଖ ହେଲେ ଆମେ ଡାକିଛୁ, ଆସିବେ। ଭୁବନେଶ୍ୱର ଗୋଟେ ବିରାଟ ମିଟିଂ ହେବ, ଖଗଡ଼େ ପାଇଁ ଲକ୍ଷ ଲୋକ, ତାଙ୍କ ପାଇଁ 2 ଲକ୍ଷ ଲୋକ ଆଣିବୁ। ଭଉଣୀମାନେ ଆସିବେ, ଭାଇମାନେ ଆସିବେ, ଛାତ୍ର ଆସିବେ, ଯୁବକ ଆସିବେ, ଖୁବ୍ ବଢ଼ିଆ ହେବ।